ଭାଙ୍ଗିଲା କୁଶଭଦ୍ରା ନଦୀବନ୍ଧ, ଗାଁରେ ପଶିଲା ପାଣି, ଲକ୍ଷାଧିକ ଲୋକ ଜଳବନ୍ଦୀ। ପୁରୀ ଜିଲ୍ଲା ଗୋପ ବ୍ଲକର କୁଶଭଦ୍ରା ନଦୀ ବନ୍ଧର ଡାହାଣ ପାର୍ଶ୍ୱର ଖଣ୍ଡିଆକୁଦଠାରେ ଆଜି ସକାଳେ ଏକ 40 ଫୁଟର ଘାଇ ସୃଷ୍ଟି ହୋଇଯାଇଛି। ଏହାଫଳରେ ଗଣେଶପୁର, ଆନ୍ଧ୍ରା ଇଚ୍ଛାପୁର, ରାହାଙ୍ଗଗୋଲଡ଼ା, ଡବରା, ନୂଆ ଖୋଲମରା ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିବା ବେଳେ ନାଗପୁର, ବେଦପୁର ଓ ବନ୍ତଳି ଗ୍ରାମ ପଞ୍ଚାୟତ ଆଂଶିକ ଜଳମଗ୍ନ ହୋଇଛି। ଆହୁରି ମଧ୍ୟ ବେଡ଼ି ଉପରେ କରଡ଼ା ସଦୃଶ ଭାର୍ଗବୀ ନଦୀର ଅଚିତପୁର କାଜ ଓ କୁଶଭଦ୍ରା ନଦୀର ଭଇଞ୍ଚୁଆ କାଜ ଦେଇ ବନ୍ୟାଜଳ ଧନୁଆ ନଦୀକୁ ନିଷ୍କାସିତ ହେବା ଫଳରେ ସ୍ଥିତି ସଙ୍ଗୀନ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଧନୁଆ ନଦୀ ତଟବର୍ତ୍ତୀ ଗ୍ରାମମାନଙ୍କରେ ବନ୍ୟାଜଳ ପଶିଯାଇଛି। ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ବ୍ଲକ, ପୁରୀ ଜିଲ୍ଲା ନିମାପଡ଼ା ଓ ଗୋପ ବ୍ଲକର ଶତାଧିକ ଗ୍ରାମ ଜଳମଗ୍ନ ହୋଇଯାଇଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ସରକାରୀ ସହାୟତା ମିଳିନଥିବା ଅଭିଯୋଗ ମଧ୍ୟ ହୋଇଛି। କୋଣାର୍କରୁ ସୁରେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଗାଡ଼ି ଯାଉନି।